এটা হচ্ছে বেল ବେଲ ଏମିତି ତଡ଼ା ହେଇକି ଏତେ କଢ଼ା ହବ। ପାଣି ଦିଆହେଇଛି ଏ ଚକଡ଼ା ହବ। ଚିନି ପରିବର୍ତ୍ତେ ଗୁଡ଼ ଦିଆହେଲା। ଚୁପୁଡ଼ିକିରି ଖଦଡ଼ାକୁ ଭଲ ଭାବରେ କାଢ଼ିଦେବ। ତାପରେ ଆକୁ ଛଣା ହବ। ତାପରେ ଛାଣିବ। ସବୁ ଭଲ ଭାବରେ ଘଷି ଦେଲେ ଆର ରସ ସବୁ ପରିଷ୍କାର କରି ବାହାରି ପଡ଼ିଲା। ତାପରେ ବଡ଼ ଜାଗାକୁ ଢାଳି ଦେବାକୁ ହବ। ଠିକି ପତଳା ଆଡ଼କୁ ନେଇ ଆସିବାକୁ ପଡ଼ିବ। ବେଲ ପଣାରେ ଚିନି କିନ୍ତୁ ଦେବା କଥା। ଚିନି କେହି ଖାଆନ୍ତି କିନ୍ତୁ ଚିନିଟା ଆମ ପାଇଁ ଭଲ ନୁହଁ। ଗୁଡ଼ ଆମେ ବ୍ୟବହାର କରୁ। ଚିନି ଆମ ଘରେ ଖାଉନୁ, ତେଣୁ ଗୁଡ଼ ଆମେ ପକାଉଛୁ। 3 ଚାମଚ ଗୁଡ଼ ଦେଇଦେଲେ ହେଇଗଲା। ସେଇଥିରେ ବଢ଼ିଆ ହେବ। ଭଲ ଭାବରେ ମରିଚ ଟିକେ ଗୁଣ୍ଡ କରିଦେଲେ ଟେଷ୍ଟ ଲାଗିବ। ତାପରେ ପକେଇବ। ଭଲ ଭାବରେ ଫେଟି ଦେବ। ତରକାରୀ ପରେ ଆଉ ଥରେ ଟେକି ଦେବ ଟିକେ। ଯେତେ ଫେଟି କରିବା କେମିତି ହେଇଛି। ତାପରେ ସମସ୍ତଙ୍କୁ ପରିସିବା କ'ଣ ହେଉଛି। ଶାଗ ଭିତରେ ଇଏଟା ଅଛି। ପେଟ ପୁରା ଥଣ୍ଡା। ବାଃ କି ବଢ଼ିଆ। ଭଲ ଭାବରେ ପରିସି ଦେବ। ଏମିତି ଦିଦି ତାଟିଆ ଦେଇଦେଲେ ହେଇଯିବ। ଆଉ ସମସ୍ତଙ୍କୁ ସମାନ ଭାବରେ ପରସି ଦେବ। ବାସ୍।
ମାମା ମାମା ଆସିନ ଗୁଡୁ ନିଅ ବୁଢୀ ଲୋକ ଏପଟେ ଗୁଡୁ ଧର ଧର ଆଡକୁ ଆସ ଆଡକୁ ଆସ ଆଡକୁ ଆସ ନିଅ ଧର ନହେଲେ ଏଇଟା ଧର ଏଇଟା ଧର ବସି ପଡ ଏଇଟା ଗୋଟେ ଜାଗାରେ ଦେଖେଇଦ